ମିଲ୍ ଅଣ୍ଟୁ ନାହିଁ, 400 ମିଲ୍ ଆଉଛି, ସେ କୁଆଡ଼କୁ ପାଉନାହିଁ ଆଜ୍ଞା, ମୁଁ ମିଲ୍ ପାଇଁ ଫେରିକି ଯାଉଛି ଆଉ। ସବୁ ଏଇ ଦୁଇ ଦିନ ହେଲା ଟିକେ ଏମିତି ଟିକେ ଆଡ଼ଜଷ୍ଟ ହେଇଯାଇଛି, ଆଉ ତାପରେ ଆମେ ବି କହିଛୁ ଏବେ ସାର୍ଙ୍କୁ ଆଜି ଆସିଲା ବେଳେ କହି କହିଛୁ, ସାର୍ କହିଲେ ହଉ ମୁଁ ଜଣେଇବି ଉପରକୁ। ଗରିବ ଭୋକିଲା ଲୋକଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ଆହାର ଯୋଜନା, 5 ଟଙ୍କାରେ ପେଟ ପୁରା ପୂରା। ଏହି ଯୋଜନାକୁ ନେଇ ସରକାର ବାହାବା ନେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅଲଗା। ଏ ଦେଖନ୍ତୁ, ଏ ହେଉଛି ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର। ଡାକ୍ତରଖାନା ପରିସରରେ ଏହି କେନ୍ଦ୍ର ଥିବାରୁ ବିଶେଷ କରି ରୋଗୀ ଓ ସମ୍ପର୍କୀୟ ଏହା ସହ ପାଖ ଆଖରେ ବେପାର କରି ପେଟ ପୋଷୁଥିବା ଓ ରିକ୍ସା ଚାଳକମାନେ ଏହି ଆହାର କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ମାତ୍ର ଆହାର କେନ୍ଦ୍ରରେ ଆବଶ୍ୟକ ମୁତାବକ ଖାଦ୍ୟ ଆସୁନଥିବାରୁ ଅନେକଙ୍କୁ ପ୍ରତିଦିନ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଆମେ ମେଡ଼ିକାଲ ଆସିଥିଲୁ, ଆଉ ଏଠି ଗଲେ ଆହାର କେନ୍ଦ୍ର ଖୋଲା ହେଇଛି, ଆମେ ଖାଇବା ପାଇଁ ଆସିଥିଲୁ, କିନ୍ତୁ ଆମେ ସିନା ଖାଇଦେଲୁ, ଆହୁରି ମାନେ 50-60 ଲୋକ ମୁଁ ଦେଖିବାରେ ଫେରିକିନି ଗଲେଣି। ଆଉ ଯଦି ସରକାର ତରଫରୁ ଆମେ ଅନୁରୋଧ କରୁଛୁ, ଯଦି ଆଉ 100 ମିଲ୍ ଭଳିଆ ସରକାର ଏଠିକି ଦିଅନ୍ତେ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। 400 ମିଲ୍ ଦେଉଛନ୍ତି ବୋଲି ଏଠି କହୁଛନ୍ତି, 400 ପରେ ମାନେ 500-550 ଭଳିଆ ଲୋକ ଆସି ଫେରିକି ଯାଉଛନ୍ତି ପ୍ରତ୍ୟେକ ଡେଲି। ଆଉ ଯଦି 100 ଭଳିଆ ମିଲ୍ ସରକାର ଏଠି କିଛି ଦିଅନ୍ତେ, ତାହେଲେ ଆଉ କିଛି ଲୋକ ଉପକୃତ ହୁଅନ୍ତେ। ଆହାର କେନ୍ଦ୍ରକୁ ଆସିଥିଲି, ଆଉ ମିଲ୍ ଅଣ୍ଟୁ ନାହିଁ, 400 ମିଲ୍ ଆଉଛି, ସେ କୁଆଡ଼କୁ ପାଉନାହିଁ ଆଜ୍ଞା, ମୁଁ ମିଲ୍ ପାଇଁ ଫେରିକି ଯାଉଛି ଆଉ। ଆଉ କିଛି ବଢ଼େଇଲେ ଭଲ ହୁଅନ୍ତା, 500-550 ମିଲ୍ ଭଳିଆ ଦେଲେ ହେବ, କ'ଣ କରିବା, ଏଇ ଲୋକମାନେ ହଇରାଣରେ ପଡ଼ୁଛନ୍ତି। ଏଠି ଲେଖା ହେଇଛି 12:00-3 ଯାଏ, 11:00 ଦେଖିଲା ବେଳେ 12:30 ସରିଯାଉଛି ଟିକେଟ, ଆମେ ହଇରାଣ। ନାହିଁ ନାହିଁରେ ଚାଲିଛି ଆହାର କେନ୍ଦ୍ର। ଆହାର କେନ୍ଦ୍ର ପରିବେଶ ଦେଖିଲେ ଆପଣ ବୁଝିପାରୁଥିବେ ଏହା କେତେ ସୁସ୍ଥ। ଯିଏ ଯେଉଁଠି ପାରିଲା ସେଇଠି ଖାଉଛି, ବାରଣ କରିବାକୁ କେହି ନାହାନ୍ତି। ବାସନ ଧୋଇବା ପାଇଁ ଥିବା ମେସିନ 5 ମାସ ହେଲା ଅଚଳ ହୋଇପଡ଼ିଛି। ଖାଲି ମେସିନ କାହିଁକି, ଏଠାରେ ଲାଗିଥିବା ଆକ୍ୱା ଗାର୍ଡରେ ବି ପାଣି ବାହାରୁନି। ନାଇଁ, ସେ ଆଗରୁ ଘଣ୍ଟେ ତ କିଛି ଖରାପ ନଥିଲା, ଏଇ 2 ଦିନ ଟିକେ ଖରାପ ଅଛି। ତାପରେ ସାର୍ଙ୍କୁ ଆମେ ଜଣେଇଛୁ, ଆଜି ଆସିବେ କହିବେ କରିବେ ଆଉ। ନାଇଁ, ଆଗରୁ ତ ସେତେଟା ମିଲ୍ କଥା ମୁଁ କହିପାରିବିନି, କିନ୍ତୁ ଏତେଟା ମଣିଷ ବି ଆସୁନଥିଲେ, ଏବେ ବହୁତ ଟିକେ ମଣିଷ ଆସୁଛନ୍ତି। ତାପରେ ଆମେ ଏବେ ଜଣେଇବୁ ସାର୍ଙ୍କୁ ଆଉ, ଜଣେଇଲେ ସେ ତାଙ୍କର ବଢ଼େଇବା ପାଇଁ ଇଏ କରିବେ। ନାଇଁ, ସେ ଟିକେ ସାର୍ କ'ଣ କହିଲେ, ଅଧିକ ଟିକେ ଜାମ୍ ହେଇଗଲେ ସେ ଆଉ ମଣିଷକୁ ଆମେ କଣ୍ଟ୍ରୋଲ୍ କରିପାରୁନୁ, ସେ ଆସିକି ତଳେ ବସନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ ଯେ ତମେ ଉପରେ ବସିକି ଖାଆନ୍ତୁ ବୋଲିକି। ନାଇଁ, ଥଣ୍ଡା ପାଣି ସବୁ ଏଇ 2 ଦିନ ହେଲା ଟିକେ ଏମିତି ଟିକେ ଆଡ଼ଜଷ୍ଟ ହେଇଯାଇଛି, ଆଉ ତାପରେ ଆମେ ବି କହିଛୁ ଏବେ ସାର୍ଙ୍କୁ ଆଜି ଆସିଲା ବେଳେ କହି କହିଛୁ, ସାର୍ କହିଲେ ହଉ ମୁଁ ଜଣେଇବି ଉପରକୁ, ଆଉ ସେସବୁ ଆସି ସଜାଡ଼ ଦେଲେ। ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ଭିତରେ ଥିବା ଆହାର କେନ୍ଦ୍ର। ଦିନ 12:30 ପରେ ମିଳୁନି ଖାଦ୍ୟ, ଏ ବିଷୟରେ ଆମେ ପୌର ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଜଗତସିଂହପୁର ଭିଡ଼ିଓ ଜର୍ନାଲିଷ୍ଟ ବିନାୟକ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।